କ'ଣ ମହାପ୍ରଭୁଙ୍କ ପାଖରେ ଜଣେଇବେ ଯେହେତୁ ଏତେ ଦୂର ଆସିଛନ୍ତି ଠାକୁରଙ୍କୁ ଦେଖି? ହଁ, ତାଙ୍କୁ ତ ଦେଖିବା ପାଇଁ ଏତେ ଦୂରରୁ ଧାଇଁ ଆସିଛୁ, ବହୁତ ଖୁସି ଲାଗୁଛି ଆସିଲେ। ଆଉ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଆଉ କ'ଣ କରିବା। ନିଶ୍ଚିତ ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ମାନେ ରହିଛନ୍ତି ତାଙ୍କର ତ ଆମେ ପ୍ରତିକ୍ରିୟା ନେଉଛେ। ମା କେଉଁଠୁ ଆସିଛି? ବରହମପୁରରୁ ଆସିଛି। ହଁ, ମହାପ୍ରଭୁଙ୍କୁ ଦେଖିଲେ ଦର୍ଶନ କଲେ ଆନନ୍ଦ ମିଳିଲା। ଆଉ ସୁଯୋଗ ଅଛି ଯେ ଏ ମାସରେ ଦୁଇଥର ମଧ୍ୟ ଆସିଲିଣି, ଗଲା ସପ୍ତାହରେ ଆସିଥିଲି, ପୁଣି ଆହୁରି ଏ ସପ୍ତାହରେ ହେଲେ ଆସିଛି। ସୁଯୋଗ ମିଳିଲା ଯେ ତିନି ଦିନ ହେଲେ ରହିଲି, ଠାକୁରଙ୍କ ଲୀଳା ଚାଲିଛି। ଆଉ ଠାକୁରଙ୍କୁ ଦେଖିଲା ପରେ କେତେ ଆନନ୍ଦ ଲାଗେ? ଆନନ୍ଦ ତ କହିହେବନି ତାର। ଆଉ ଆମର ମନୋଭାବ ଯେଉଁଟା ଅଛି ସେଇଟା ଆପଣଙ୍କ ପାଖରେ ମଧ୍ୟ କହିହେବନି, କାଳିଆ ଲୀଳା ଚାଲିଛି। ଆଉ ମା, ସମୟ ବାହାର କରିକି ଠାକୁରଙ୍କ ପାଖକୁ ଆସିବା, ଦର୍ଶନ କରିବା, ଏ ଯେଉଁ ପୁରା ପ୍ରାପ୍ତି ଥାଏ, କେମିତି ଥାଏ? ବହୁତ ଆନନ୍ଦ ଲାଗେ, ଖୁସି ଲାଗେ। ମା, ପ୍ରଭୁଙ୍କୁ ଯାହା ତୁମେ ମନସ୍କାମନା ତାହା ହିଁ ସଫଳ ନିଶ୍ଚୟ। ତୁମେ ଯଦି ଆନ୍ତରିକତା ଡାକିବ ତାହେଲେ ନିଶ୍ଚୟ ପ୍ରଭୁ ସେ ମନସ୍କାମନା ପୂର୍ଣ୍ଣ କରିବେ। ସେଥିପାଇଁ ବହୁତ ଉତ୍ସୁକ ଲାଗେ, ଆଉ ତୁମେ ଯାହା ଚାହିଁବ ତାହା ହିଁ ନିଶ୍ଚୟ ପ୍ରାପ୍ତ ହେବ। ଆଉ ମହୁଳା ମାସ ବୋଲି ସେଥିପାଇଁ ବହୁତ ଲୋକ ଉପବାସ ବ୍ରତ କରନ୍ତି, ଆଉ ମନସ ଇଏରେ ଜଗତ ମଙ୍ଗଳ ପାଇଁ ବି ଆଉ ଆମର ମନସ୍କାମନା ପୂର୍ଣ୍ଣ ହେବ, ସବୁକିଛି ଜଗତ ଇଏ ଉପରେ